ମତେ ତମେ ଅଲଦି ବିଶ୍ୱାସ ବାପା ମାଙ୍କର ଆଶୀର୍ବାଦ ଅଛି ପୃଥିବୀରେ କେହି ହରେଇ ପାରିବେନି ବାପା ମାଙ୍କର ଆଶୀର୍ବାଦ ଅଛି ପୃଥିବୀରେ କେହି ହରେଇ ପାରିବେନି ହେଲା ଶୁଣ ପୃଥିବୀରେ କେହି ହରେଇ ପାରିବେନି ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି ହେଲା କୁହନି ମତେ ମ୍ୟାଡାମ ମୁଁ ମ୍ୟାଡାମ ଅଧିକ ଯେତେବେଳେ ଘରକୁ ଆସିବି ମୋ ମ୍ୟାଡାମ ଏଇଟା ମୁଁ ମ୍ୟାଡାମ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ମୋର କୌଣସି ଭାଇଲେନ୍ସ କୌଣସି ଡୋମେଷ୍ଟିକ ଭାଇଲେନ୍ସ ମୋର ନାହିଁ ମ୍ୟାଡାମ ମୁଁ ଜଣାଉଛି ବିଲ୍ ପ୍ଲିଜ୍ କିପ୍ ୱେଟ୍ ମୁଁ ତାଙ୍କ ସାଙ୍ଗରେ କଥା ହେଉଛି ନା ମ୍ୟାଡାମ କେସ୍ରେ ଶୁଣ କେସ୍ରେ ତମେ ମୋ ସାଙ୍ଗରେ ରହିବ ବୋଲି କେସ୍ ଦେଇଛ ନା ଆଉ ତମେ ଭିତରେ ପୋଲିସ ସାଙ୍ଗରେ ରହୁଛ କି କଥା ଦେଖିଲ ମୁଁ ଚାରିଜଣ କାହାକୁ ନେଇକି ଆସିଲି ସେ ପିଲା ତମର ଜୋତା ଧରି ପୋଛିଛନ୍ତି ସେ ପିଲା ତମକୁ ବ୍ୟାଗ୍ ଦିଅନ୍ତି ଆଉ ସେ ପିଲା ତମକୁ ଛତା ଧରିକି ବୁଲନ୍ତି ତମକୁ ପାଣି ଦିଅନ୍ତି ଖାଇବାକୁ ଦିଅନ୍ତି ତମର କେତେ ଏକ୍ସଟ୍ରା ମେଡିକାଲ ରଖିବାକୁ ସେଠି ଗପରା ବାହାରେ ଯାଇକି ଲୋକ କହିଲେ ଚିଚା କରିପାରିଲେ ତମ ସମ୍ପର୍କ ଯୋଉ ମାସରେ ଅଛି ଗହଣା ବେପାର କରୁଛ ତମେ ବାହାରେ